ଅଟୋରେ ଅଛି ମୃତଦେହ, ହେଲେ କାହାର? ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଗୋଟିଏ ଅଟୋରୁ ଏଭଳି ମୃତଦେହ ମିଳିବା ଜମା ବି ଶୁଭ ସଙ୍କେତ ନୁହେଁ, ଯାହାକୁ ନେଇ ଉଠିଛି ଅନେକ ସାରା ପ୍ରଶ୍ନ, ଆଉ ଯାହାକୁ ନେଇ ଛାତ୍ରୀମାନଙ୍କ ମହଲରେ ଏବେ ଗୋଟିଏ ପ୍ରକାରର କୋକୁଆ ଭୟ। ତେବେ ବର୍ତ୍ତମାନ ରମାଦେବୀ କ୍ୟାମ୍ପସ୍ରେ ତଦନ୍ତ କରୁଛି ପୋଲିସ। କ୍ୟାମ୍ପସ୍ ଭିତରେ ଅଡିଟୋରିୟମ୍ କଡ଼ରେ ଥିବା ଏକ ଅଟୋରୁ ଏକ ଯୁବକଙ୍କର ମୃତଦେହ ମିଳିଛି। ତେବେ ସୂଚନାଯୋଗ୍ୟ, ରବିବାର କ୍ୟାମ୍ପସ୍ ଭିତରେ ଏକ ଅଟୋକୁ ଦେଖିବାକୁ ପାଇଥିଲେ ଛାତ୍ରଛାତ୍ରୀ, ଆଉ ଭୟରେ ସେମାନେ ତୁରନ୍ତ କଲେଜ କର୍ତ୍ତୃପକ୍ଷଙ୍କ ସହ ପୋଲିସକୁ ବି ଖବର ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଠାବ କରିବା ସହ କ୍ୟାମ୍ପସ୍ ଭିତରେ ପଚରାଉଚରା କରିଥିଲା, କିନ୍ତୁ ଛାତ୍ରୀମାନେ କ୍ୟାମ୍ପସ୍ ଭିତରକୁ ଅଟୋ ଆସିବାର କିମ୍ବା ତାକୁ କିଏ କ୍ୟାମ୍ପସ୍ ଭିତରକୁ ଚଲେଇ ଆଣିଲା ଏ ସମ୍ବନ୍ଧରେ କିଛି ଜାଣିନଥିବା କହିଛନ୍ତି। ତେବେ ଅଟୋ ନମ୍ବର ପ୍ଲେଟ୍ରୁ ପୋଲିସ ଗାଡ଼ି ମାଲିକକୁ ଠାବ କରି ପଚରାଉଚରା ଜାରି ରଖିଛି, କିନ୍ତୁ ଅଟୋ ଡ୍ରାଇଭର ଜଣକ ପୋଲିସ ଆଗରେ ମୁହଁ ଖୋଲୁନଥିବା ବି ଜଣାପଡ଼ିଛି। ତେବେ ମୃତଦେହରେ କୌଣସି କ୍ଷତାକ୍ତ ଚିହ୍ନ ନଥିବା ବେଳେ ମୃତ୍ୟୁ ପଛର କାରଣ କ'ଣ ହୋଇପାରେ ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତକର ପରିଚୟ ଖୋଜିବା ପୋଲିସ ପାଇଁ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ତେବେ ଅଟୋ ଡ୍ରାଇଭର ସହ ମୃତକର କୌଣସି ସମ୍ପର୍କ ଥିଲା କି, ସେ ତାକୁ ଚିହ୍ନିଥିଲା କି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ପୋଲିସ ମୃତଦେହଟିକୁ ଅଟୋରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।